ସମ୍ଭାର ଏ କଲେକ୍ସନ୍ ଅଫ୍ ଓଡ଼ିଆ କମ୍ପୋଜିସନ୍ସ। ଓଡ଼ିଆ ଭାଷା ସାହିତ୍ୟର ଜଣେ ଯୁବ ପ୍ରତିଭା ଶ୍ରୀ ସ୍ମୃତିରଞ୍ଜନ ବାରିକଙ୍କ ଲିଖିତ ଏକ ସୁନ୍ଦର କବିତା ନଦୀର ବ୍ୟାଖ୍ୟା, ଯାହାକୁ ଉପସ୍ଥାପନା କରୁଛନ୍ତି ସ୍ୱାତିସ୍ମିତା। ନଦୀର ବ୍ୟାଖ୍ୟା। ସୃଷ୍ଟିକର୍ତ୍ତା ସେ ବିଶ୍ୱର ମା, ଗଢ଼ିଛି ଦୁନିଆ ଶାନ୍ତ କରିକି ନିଆଁ। ହରା ଭରା ଆଜି ତା ପାଇଁ ଠିଆ, କେହିକି ନେବେ ତାହାରି ପାହ୍ୟା। ନଦୀ କ'ଣ କରିବ ନଦୀର ବ୍ୟାଖ୍ୟା, ପୁରାଣ ଗାଏ ତାହାରି ଗାଥା। ଯାହା ପାଇଁ ନେହୁରା ଭାଗୀରଥି ବାବା, କଥା ରଖି ସେ ଆସେ ରୂପେ ଗଙ୍ଗା। ପାପ ଧୋଇ ଧନ୍ୟ କରେ ଲକ୍ଷ ଲକ୍ଷ। ନଦୀ କ'ଣ କରିବ ନଦୀର ବ୍ୟାଖ୍ୟା, ଆଦ୍ୟତା ଚରଣ ଏ ସୃଷ୍ଟିକର୍ତ୍ତା। ଶାନ୍ତ ତ କରନ୍ତି ତାକୁ ଏ ନାଶକର୍ତ୍ତା। ବେଦ ବ୍ରହ୍ମା କହେ ଧନ୍ୟ ତୁମା, ବିନାଶ କାଳେ ତ୍ରାହି ମାଂ ରକ୍ଷା, ତ୍ରାହି ମାଂ ରକ୍ଷା। ନଦୀ କ'ଣ କରିବ ନଦୀର ବ୍ୟାଖ୍ୟା, ଭାଗୀରଥି କୂଳେ ହେଲା ଦିନେ ସାହା। ପୁଣ୍ୟ ଦେଇ ସତ ପୁତ୍ରଙ୍କୁ ରାହା, ଯୁଗ ପରେ ଯୁଗ ବିତଇ ଏହା। କିନ୍ତୁ ନଦୀ ସ୍ରୋତ ରହେ ନାହିଁ ବନ୍ଧା, ପ୍ରାଣୀଠୁ ଉଦ୍ଭିଦ ପାଏ ଜୀବିକା। କୁହତ ଏ ନଦୀ ନୁହଁଇ ମହା, ନଦୀ କ'ଣ କରିବ ନଦୀର ବ୍ୟାଖ୍ୟା। ପାପ ଧୋଇ ଯିଏ କରିବ ରକ୍ଷା, ପବିତ୍ର କରେ ସେ ବହୁ ପାପୀ ସଂଖ୍ୟା। ମନୁଷ୍ୟକୁ ଦେଇ ତାର ପ୍ରିୟ ସଖା, ନଦୀ କ'ଣ କରିବ ନଦୀର ବ୍ୟାଖ୍ୟା। ସହର ନଗର ଆଉ କଳକାରଖାନା, କ୍ଷେପଣ କରନ୍ତି ବହୁ ଆବର୍ଜନା। ନଦୀକୁ ଦିଅନ୍ତି ବହୁ ନିର୍ଯାତନା, ତଥାପି ସହେ ସେ ନକରି ମନା। ଏସବୁ ପାଇଁ ତ ସେ ଆଜି ଧନ୍ୟା, ନଦୀ କ'ଣ କରିବ ନଦୀର ବ୍ୟାଖ୍ୟା। କେତେ ବା ସହିବ କେତେ ବା ଧରିବ, ସ୍ୱାର୍ଥ ପାଇଁ ମନୁଷ୍ୟ ଦିନେ ତ ହାରିବ। ସେଦିନ ଆଉ ନଥିବ ନଦୀ ମା, ନଦୀ କ'ଣ କରିବ ନଦୀର ବ୍ୟାଖ୍ୟା। ଏହିଭଳି ସୁନ୍ଦର ହୃଦୟସ୍ପର୍ଶୀ ସାହିତ୍ୟ ରଚନା ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନିଜର ସାହିତ୍ୟ ସୃଷ୍ଟିକୁ ଆମ ଚ୍ୟାନେଲ ମାଧ୍ୟମରେ ଲୋକମାନଙ୍କ ନିକଟରେ ପହଞ୍ଚାଇବାକୁ ଚାହୁଁଥିଲେ ନିଜର ରଚନାକୁ ମେଲରେ ଲେଖି ନିଜର ଠିକଣା ଏବଂ ଏକ ପାସପୋର୍ଟ ସାଇଜ୍ ଫଟୋ ସହ ଆମ ମେଲ୍ ଆଇଡି disambhara@gmail.com ରେ ପଠାଇ ପାରିବେ।